5T ସ୍କୁଲ ଆମେ ଡିମାଣ୍ଡ କରିଛୁ, ମୁଁ ନିଜେ ମଧ୍ୟ କରିଛି, ଆହୁରି ବଢ଼ାଯାଉ। ଯେତିକି ସଂଖ୍ୟକ ହେଇଛି ଆହୁରି ହାରାହାରି 3000 ଉର୍ଦ୍ଧ ରହିଛି ହେବା ପାଇଁ, ତାକୁ ସ୍ପେଶାଲ ଟଙ୍କା ଖାଲି ଆମେ ମାଇନିଂ କର୍ପୋରେସନ ୟା ଉପରେ ନିର୍ଭର ନକରି 5T ଯେଉଁ ଘର ହେଉଛି, ସ୍କୁଲ ଘର ଡେଭଲପ୍ ହେଉଛି, ସାଇନ୍ସ ଟିଚର, ମ୍ୟାଥମେଟିକ୍ ଟିଚର, ହେଡ଼ମାଷ୍ଟର, ଲାବୋରେଟୋରୀ, କ୍ଲାସରୁମ, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିଫିକେସନ ସବୁ ସ୍କୁଲରେ ହେବା ଦରକାର। ସେଥିପାଇଁ ଆମେ ଆଜି ଡିମାଣ୍ଡ କରିଛୁ, ସରକାର କନସିଡର କରିବେ ବୋଲି ହାଉସରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମୋର ଏ କ୍ୱେଶ୍ଚିନ୍ ଉପରେ କହିଛନ୍ତି ସବୁ ଯୋଗାଇଦେବେ ବୋଲି। ତେଣୁ ମୁଁ ଆଶା କରୁଛି ରାଜ୍ୟର ବିକାଶରେ ଶିକ୍ଷା ନିତ୍ୟାନ୍ତ ଦରକାର, ଶିକ୍ଷା ପ୍ରତି ସ୍ପେଶାଲ ଦୃଷ୍ଟି ଦେବା ଦରକାର, ପ୍ରତ୍ୟେକ ସ୍କୁଲ ପକ୍କା ଘର କରିବା ଦରକାର, ଇଲେକ୍ଟ୍ରିକ୍ ଦେବା ଦରକାର, ପିଇବା ପାଣି ଦରକାର ଦରକାର, ସାଇନ୍ସ ଟେକ୍ନୋଲୋଜି ଦେବା ଦରକାର, ଟିଚର ଦରକାର, ସାଇନ୍ସ, ମ୍ୟାଥମେଟିକ୍ସ, ହେଡ଼ମାଷ୍ଟର, ଏ ସମସ୍ତ PET-ରୁ ଆରମ୍ଭ କରି ଯୋଗାଇବା ଦରକାର। ତାହେଲେ ଶିକ୍ଷାର ପ୍ରସାର ହେବ, ଆଉ ଓଡ଼ିଆ ପିଲା ପାଠ ଯେ ପଢ଼ନ୍ତି ବଢ଼ିଆ ପଢ଼ନ୍ତି, ସାରା ପୃଥିବୀରେ ବଢ଼ିଆ ବଢ଼ିଆ ଚାକିରି କରିଛନ୍ତି। ମୁଁ ବାହାର ଦେଶକୁ ଯାଇଛି, ମୋତେ ସମର୍ଥନା ଦେଇଛନ୍ତି ଆମେରିକାରେ, ଲଣ୍ଡନରେ, ଫ୍ରାନ୍ସରେ, ଜର୍ମାନରେ, ଆମର ଏଇ ଭୁବନେଶ୍ୱର ପିଲା 500-700 ଲେଖା ମୋତେ ସମର୍ଥନା ଦେଇଛନ୍ତି, ଇଞ୍ଜିନିୟର, ଡକ୍ଟର, ସବୁଆର ଇଞ୍ଜିନିୟର, ଇଏ ମ୍ୟାନେଜମେଣ୍ଟ ସବୁଠି ପ୍ରଫେସର, ଏ ଜାଗାରେ ଆମ ଓଡ଼ିଆ ଯାଇ ଖେଦିକିରି ଅଛନ୍ତି। ତେଣୁ ଆମ ଓଡ଼ିଆ ପିଲା ଭଲ ପଢ଼ିବେ, ଭଲ ହେବ।